ଜାତି ପ୍ରଥା ଗୋଟେ ଏଭଳି ଜିନିଷ ଯୋଉଟା ଭାରତକୁ ତଳେତଳାନ୍ତ କରିକି ରଖିଦେଇଛି। ଆପଣ ଦେଖନ୍ତୁ ଏ ଜାତି ପ୍ରଥା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବା ୟୁରୋପରେ ବି ଥିଲା। ତାଙ୍କର ଦେଖନ୍ତୁ ତାଙ୍କର ବି ଟାଇଟଲ ଥିଲା କାର୍ପେଣ୍ଟର, ମାନେ ସେ ବଢେଇ କାମ କରୁଥିଲା। ବ୍ଲାକ୍ ସ୍ମିଥ ମାନେ କୁମ୍ଭାର କାମ କରୁଥିଲା, କମାର କାମ କରୁଥିଲା। ଗୋଲ୍ଡ ସ୍ମିଥ ବଣିଆ କାମ କରୁଥିଲା। କିନ୍ତୁ ଧୀରେ ଧୀରେ ସେମାନେ କଣ କଲେ, ଇଣ୍ଟରକାଷ୍ଟ ମ୍ୟାରେଜ କଲେ। ତାପରେ କାଷ୍ଟ ରହିଲା, ମାନେ ଟାଇଟଲ ରହିଲା, କିନ୍ତୁ ଆଉ କାଷ୍ଟ ବୋଲି କିଛି ରହିଲାନି। କିନ୍ତୁ ଭାରତରେ କାଷ୍ଟକୁ ଆମେ ଜାବୁଡିକି ଧରୁଛୁ। ଆଉ ଏଥିପାଇଁ କିଛି ଉଚ୍ଚ ଜାତିର, ମାନେ ମୁଁ କହିଲେ ଖରାପ ଭାବି ପାରନ୍ତି, ସବୁ ବ୍ରାହ୍ମଣ ନୁହନ୍ତି, କିଛି ବ୍ରାହ୍ମଣ ଏଇଟାକୁ ପ୍ରୋତ୍ସାହନ ଦେଇଛନ୍ତି। ସେ ପୁରା ମୂଳରୁ କରିଦେଇଛନ୍ତି ଆମ ଧର୍ମରେ ଯେ ବ୍ରାହ୍ମଣ ମାନେ ମୁହଁରୁ ଜନ୍ମ ହୋଇଛନ୍ତି, କ୍ଷତ୍ରିୟ ମାନେ ଛାତିରୁ ଜନ୍ମ ହୋଇଛନ୍ତି, ବୈଶ୍ୟ ମାନେ ଜଙ୍ଘରୁ ଜନ୍ମ ହୋଇଛନ୍ତି, ଆଉ ଶୂଦ୍ର ମାନେ ବା ଦଳିତ ମାନେ ପାଦରୁ ଜନ୍ମ ହୋଇଛନ୍ତି, ମାନେ ଭଗବାନଙ୍କର। ଅର୍ଥାତ୍ କେବଳ ବେଦ ପାଠ କରିବେ, ପାଠ ପଢିବେ, ଆଉ ଦିଅଙ୍କ ପୂଜା କରିବେ କେବଳ ବ୍ରାହ୍ମଣ ମାନେ। ପୃଥିବୀରେ ଏମିତି କୌଣସି ଗୋଟିଏ ଧର୍ମ କହିଲେ ଯୋଉ ଧର୍ମରେ କେବଳ ଯୋଉ ଯିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ ସେଇ ପୂଜା କରିବ। କିନ୍ତୁ ଆପଣ ମୁସଲମାନ ଧର୍ମ କୁହନ୍ତୁ, ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ବୌଦ୍ଧ ଧର୍ମ କୁହନ୍ତୁ, ଜୈନ ଧର୍ମ କୁହନ୍ତୁ, କି ଶିଖ ଧର୍ମ କୁହନ୍ତୁ, ଯିଏ ବି ଚାହିଁବ ତାଙ୍କର ଗ୍ରନ୍ଥି ବା ପୂଜାରୀ ବା ମୌଲବୀ ବା ପାଦ୍ରୀ ହେଇପାରିବ। ସେ ତାଙ୍କୁ ବାଇବଲ ପଢିବ, କୋରାନ ପଢିବ, ସେଥିରେ ସିଏ ଦକ୍ଷତା ହାସଲ କରିବ, ତାପରେ ସେ ଯାଇକି ସେଠି ହେଇପାରିବ। କିନ୍ତୁ ଆମର ଏଠି ପାଠ ନ ପଢିଥାଉ, ମଦ ପିଇଥାଉ, କୁକୁଡା ଖାଉଥାଉ, ଯେତେ ଅପରିଷ୍କାର କରିଥାଉ, ଯେତେ ବ୍ୟଭିଚାର କରିଥାଉ, ସେ ଯଦି ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ସେ ବ୍ରାହ୍ମଣ ପିଲାଟା ହିଁ ହବ। ଆଉ ଅନ୍ୟ ଜାତିର ପିଲା ଯେତେ ଭଲ ହେଇଥାଉ, ଯେତେ କୁଳୀନ ହେଇଥାଉ, ଯେତେ ସଂସ୍କାରୀ ହେଇଥାଉ, ସିଏ ଆଜ୍ଞା ପୂଜାରୀ